ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଥରା ଗ୍ରାମର ବାହାମୁଣିଆ ସାହି। ଆଜି ଭି ଏଠି ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର 15 ପରିବାର ପାଇଁ ମୌଳିକ ସୁବିଧା ସାତ ସପନ। ଗମନାଗମନର କୌଣସି ସୁବିଧା ନାହିଁ, ଆବଡ଼ ଖାବଡ଼ ମାଟି ରାସ୍ତା ଏମାନଙ୍କ ଭରସା। ଗାଁରେ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ଆମ୍ବୁଲାନ୍ସ ଆସିବା ସମ୍ଭବ ହେଉନଥିବା କାରଣରୁ ଅନେକ ସମୟରେ ଲୋକମାନେ ଭାରରେ ବହି ଲୋକଙ୍କୁ ଆଣୁଥିବା ନଜିର ଆସିଛି। କରେଣ୍ଟ ଆମ ଗାଁରେ ନାହିଁ, ନିଜେ ଆମେ ସାରେ ପରିଶ୍ରମ କରିକି ଖୁଣ୍ଟ ପୋତିଛୁ, ତଥାପି ହେଲାଣି 6-7 ବର୍ଷ ହବ କି ଆମ ଗାଁରେ କରେଣ୍ଟ ବ୍ୟବସ୍ଥା ହେଉନାହିଁ କି ରାସ୍ତା ଆମର ହେଇଯିବ 5-6 ବର୍ଷ ସେଇଟା ବି। ତ ସେଇଟା ବି ସାରେ ସରକାର ବି ଆମକୁ ସେଇ ରାସ୍ତା ଖଣ୍ଡେ କରୁନାହାନ୍ତି। ତ ଆମର ଗାଁରେ ଏତେ ବର୍ଷ ହେଲାଣି କିଛି ନାହିଁ ଆମର, ତ ଆମେ କିଆଁ ସରକାରକୁ ଭୋଟ ଦେବୁ କିଆଁ ତାକୁ ନେବୁ। ଆମର ତ ଲାଇନ୍ ନାହିଁ, ଆଉ ରାସ୍ତା ବି ନାହିଁ, ଆଉ ନଳକୂଅ ଗୋଟେ ନି ଅଛି, ନଳକୂଅରେ ଚଢ଼ୁଛୁ ଆଉ ସମସ୍ତେ ପାଣି ନେଇ ପିଉଛୁ, ଆଉ ବାସନା ହେଉଛି ନଳକୂଅ ପାଣି ବି, ଆଉ କେହି ତ ଅନଉନାହାନ୍ତି ନଳକୂଅ ଆଉ ଗୋଟେ ବନେଇବା ପାଇଁ, କାହିଁ ବନଉନାହାନ୍ତି କିଛି ନାହିଁ। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ଘର ମିଳିନି, ଭଙ୍ଗା ଚାଳ ଛପର ଘରେ ଗରିବ ଆଦିବାସୀଙ୍କ ବିତୁଛି ଜୀବନ। ବିଦ୍ୟୁତ ଖୁଣ୍ଟ ଅଛି, ବିଦ୍ୟୁତ ନାହିଁ, କୁନି କୁନି ପିଲାମାନଙ୍କ ଭରସା, ଦିବିରି ଆଲୁଅ, ଟର୍ଚ୍ଚ ଲାଇଟ୍, 24 ଘଣ୍ଟା ବିଦ୍ୟୁତ ସେବା ମିଳିବ କହି ବିଦ୍ୟୁତ ଖୁଣ୍ଟ ପୋତା ହେଲା, ହେଲେ ଏବେ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେଲା ନାହିଁ। ସେଭଳି ବସୁଧା ଯୋଜନାରେ କେବଳ ପାଇପ୍ ଲାଇନ୍ ବିଛାଯାଇଛି, ନଳକୂଅର ଦୂଷିତ ପାଣି ବ୍ୟବହାର କରି ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ପାଣି ଅସୁବିଧା ହେଉଛି, ଆଉ ସ୍କୁଲ ଯିବା ପାଇଁ ଛୁଆଙ୍କର ଅସୁବିଧା ଅଛି, ବାଟ ନାହିଁ କିଛି ନାହିଁ, ଆମର କରେଣ୍ଟ ନାହିଁ, ଆମର ଗାଁର କିଛି ନାହିଁ, ଲାଇନ୍ ନାହିଁ, ରୋଡ୍ ନାହିଁ, ନଳକୂଅ ନାହିଁ, କିଛି ନାହିଁ, ରାସ୍ତା ଭଲ ନାହିଁ, ସବୁ ଭଲ ନାହିଁ, ରୋଜଗାର କ'ଣ କରିବେ? ଆମର ଗାଁରେ ଯାଉଛି ଯେ ବିଲବାଡ଼ି ଯାତ୍ରାସ କରୁଛନ୍ତି, ନାହିଁ କିଛି ନାହିଁ। ଆମର ପାଣି ଅସୁବିଧା ହେଉଛି, ଆଉ ରାସ୍ତା ବି ଅସୁବିଧା ହେଉଛି, ଯାଇପାରୁନୁ, ପାଣି ହେଇ ବର୍ଷା ହେଉଛି, ଇଏ ବିଲ ବାଟେ ଯାଉଛୁ ଆମେ ଗାଁରେ, ସ୍କୁଲ ବି ପିଲାମାନେ ସେଇ ବାଟେ ଯାଉଛନ୍ତି, ହଇରାଣ ହେଉଛୁ, କିଏ ବି ଦେଖୁନାହାନ୍ତି, ଆମେ ବୁଟ ଦେଉଛୁ ହେଲେ ବି କିଛି ଦିଆ ହେଉନି, କିଛି ନାହିଁ। ଆମର ନିଜେ କୁଣ୍ଟ ପୋଥିଲୁ, 6 ବର୍ଷ ହେଲାନି ଏତେ ପରିଶ୍ରମ କରି, ଆଉ ଆମର ଲାଇନ୍ ଆସୁନାହିଁ, କିଛି ନାହିଁ। ଆମର ଏଇ କାଲବୁଧିଆ ଗାଁର ଇଏ ଯେଉଁ ପଡ଼ା ଆମର ରହିଲା ବାମିଣିଆ ସାହି, ପ୍ରାୟ ପ୍ରତ୍ୟେକ ସମୟରେ ମୁଁ ଅନୁମାନ ବି କରେ ଲୋକମାନେ ଯେତେ ହନ୍ତସନ୍ତ ହେଉଛନ୍ତି, ଆମେ ଏ ଗାଁବାଲାଙ୍କୁ କହିକିରି ମଧ୍ୟ ଆମେ ଯାଇକି ସରପଞ୍ଚକୁ ମଧ୍ୟ ଜଣେଇଥିଲେ ଯେ ହୃଦାନନ୍ଦ ବାବୁ ଯେତେବେଳେ ଥିଲେ ସେତେବେଳୁ ସମୟରେ ଇଏ ନିଜେ ଖୁଣ୍ଟ ପୋତିକିରି ନିଜ ଇଏରେ ଆସିକି କରିଛନ୍ତି, କିନ୍ତୁ ତାର କୌଣସି ଫଳପ୍ରଦ ହେଇପାରୁନି, ନା ଇଲେକ୍ଟ୍ରି, ନା ରାସ୍ତାଘାଟ, ନା ଇନ୍ଦିରାବାସ ଘର ବି କେହି ପାଇପାରୁନାହାନ୍ତି। ରାଜ୍ୟ ସରକାର ସବୁବେଳେ ବିକାଶର ଡିମ୍ଡିମି ପିଟୁଛନ୍ତି, ହେଲେ ବାହୁମୁଣିଆ ସାହି କେବେ ଦେଖିବ ବିକାଶ? କେବେ ଏଠାକାର ଆଦିବାସୀ ପରିବାର ମୌଳିକ ସୁବିଧାର ସ୍ୱାଦ ଜାଣିପାରିବେ? ଢେଙ୍କାନାଳ କଙ୍କଡ଼ାହାରରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।